ଏଥର ମୁଁ ଆସିଯାଇଛି ମଟନ୍ କରି କେମିତି ବନାଯାଏ ଆପଣଙ୍କୁ ମୁଁ ଦେଖେଇବି, ଆଉ କେମିତି ପୋଜିସନ୍ଟା କରାଯାଏ ସେଇଟା ବି ଆପଣଙ୍କୁ ଦେଖେଇବି। ଆସନ୍ତୁ ରେଡ଼ି କରିବା। ଆମେ ଏଥିରେ ଏବେ ଗୋଳେଇକି କିଛି ସମୟ ରଖିଦେବା। ଆମେ ଏଥିରେ ପକାଇବା ଟିକିଏ ଅଦା ରସୁଣ ପକାଇବା ପେଷ୍ଟ। ମୁଁ ଏ ଗୋଟେ ସ୍ପୁନ୍ଟା ଅଛି, ସ୍ପୁନ୍ରେ ସ୍ପୁନ୍ଟି ପକାଇବି ହେଲା। ଦେଖ ପକାଇଛି, ଆଉ ପୁଣି ଆସି ଦୁଇ ସ୍ପୁନ୍ ଦହି କାଢ଼ିଛି, ଦହି ବି ଏଥିରେ ମିଶାଇବା। ଫିର୍ ମୁଁ ଟିକେ ଟମାଟୋ ବଟା ଆଣ୍ଡ ମୁଁ ଏଥିରେ ଅନିଅନ୍ ବି କିଛି ବାଟିଛି, ମିଶାଇକି ମିକ୍ସ କରିକି ବାଟିଛି। ଏଥିରେ ଗୋଟେ ଅଧ ସ୍ପୁନ୍ ପକାଉଛି ମୁଁ ହେଲା। ଏବେ ଏଇଟାକୁ ମୁଁ ଭଲସେ ଠିକ୍ସେ ମିଶାଇଦେବି। ଆଉ ଟିକେ ଜାଣି ନ ଜାଣି ସେ ଯେଉଁ ଦହି ଫିର୍ ଅଦା ରସୁଣ ପେଷ୍ଟ ଆଉ ଅନିଅନ୍ ଟମାଟୋ ବଟା ପକାଇଛି, ସ୍ମେଲ୍ ନ ଆସିବା ପାଇଁ ଜାଣି ନ ଜାଣି ଟିକେ ସଲ୍ଟ ପକାଉଛି, ଟିକେ ତେଲ ବି ପକାଉଛି, ଗୋଟେ ସ୍ପୁନ୍ ତେଲ ପକାଉଛି। ଏବେ ଆପଣ ଦେଖିବେ ସେଥିରେ ମୁଁ ପୁରା ମିକ୍ସ କରିଦେବି। ମିକ୍ସ କରିକି କିଛି ସମୟ ଘୋଡ଼େଇକି ଏଥିରେ ମୁଁ ରଖିଦେବି। ଆଉ ଆପଣ ବି ଥରେ ବନେଇବେ କେମିତି ଲାଗୁଛି, ଟେଷ୍ଟ କେମିତି ହେଉଛି, ଆପଣ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ମେସେଜ୍ ବି ଦେବେ। ମୁଁ ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଦେଖେଇବି କେମିତି କ'ଣ କରାଯାଏ, ଆଉ କ'ଣ ପୋଜିସନ୍ ଅଛି, ମାନେ ଆଉ କ'ଣ ବନେଇବି ସେଥିରେ ମୁଁ ଆପଣଙ୍କୁ ବି ସେୟାର କରିବି ଆଉ ସେଣ୍ଡ କରିବି, ଆପଣ ଦେଖିବେ। ଏବେ ମୁଁ ଏଇଟା ଭଲସେ ମିଶାଇ ଦେଇଛି, ସେଥିରେ ମୁଁ ଏବେ ଘୋଡ଼େଇକି ମୁଁ ରଖି ଦେଉଛି କିଛି ସମୟ ପାଇଁ। ଏବେ ମୁଁ ମଟନ୍ଟାକୁ ପୁରା ମିକ୍ସ କରିକି ଘୋଡ଼େଇକି ରଖିଛି। ଏବେ ଆମେ ପ୍ରସ୍ତୁତ କରିବା ମଟନ୍, ଅଦା ରସୁଣ ପେଷ୍ଟ ପକାଉଛି, ଦୁଇ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି। ଏଥିରେ ବି ଥରେ ମିକ୍ସ କରିଦେବା, ରସୁଣ ପେଷ୍ଟ ପକାଇକି ପୁରା ମିକ୍ସ କରିଦେଇଛି। ଏବେ ମୁଁ ଟମାଟୋ ଆଉ ପିଆଜ ପେଷ୍ଟ ରଖିଛି, ସେଥିରେ ବି ପକାଇକି ମୁଁ ମିକ୍ସ କରିଦେଉଛି। ସବୁ ପକାଇ ଟମାଟୋ ପିଆଜ ପେଷ୍ଟ ଅଦା ରସୁଣ ପେଷ୍ଟ ପକାଇ ଘାଣ୍ଟି ଦେଇଛି। ଏବେ ଯେଉଁଟା ଆମେ ମିଶାଇଥିଲେ ମଟନ୍ରେ ଦହି ଅଦା ରସୁଣ ସବୁ ପକାଇ ଯେଉଁ ମିଶାଇଥିଲେ ସେଥିରେ ଆମେ ଆମେ ପକାଇଦେବା, ଏଇଟା ଆମେ ଆମେ ଭଲସେ ମିକ୍ସ କରିଦେବା।
ମସଲା ଗୁଣ୍ଡ ଆଳୁ ସବୁ ପକେଇ ମିକ୍ସ କରିଦେଇଛି। ଏବେ ଆମେ କରି ଏଥିରେ ଆମେ ସିମ୍ ଦେଇକି ମୁଁ ଭାଜି ଦେଇଛି। ଏବେ ଆମେ ଢକନ ଦେଇକି ତିନିଟା ହୁଇସିଲ୍ ମାରିଦେବା। ରଖିବା ଆମେ ମିଡ଼ିୟମ ସାଇଜ୍ରେ ନାହିଁ, ଟିକେ ନା ସେତେ ମିଡ଼ିୟମ ନା ସେତେ ସ୍ଲିମ୍, ନର୍ମାଲରେ ରଖିବା। ତିନିଟା ହୁଇସିଲ୍ ମାରିଲା ପରେ ଆମେ ବନ୍ଦ କରିଦେବା। ତାପରେ ମଟନର ପ୍ରସ୍ତୁତି କେମିତି ହେଉଛି ଆମେ ଦେଖି ଆସିବା। ଏବେ ସେଥିରେ ତିନିଟା ହୁଇସିଲ୍ ମାରି ସାରିଲାଣି, ଏବେ ମୁଁ ବନ୍ଦ କରିଦେଉଛି। ଆମେ ଏବେ ଦେଖିବା ତାର ପ୍ରସ୍ତୁତ କେମିତି ହେଇଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଦେଖିବା ମଟନର ସ୍ମେଲ୍ କେମିତି ଆସୁଛି। ବଢ଼ିଆ ସ୍ମେଲ୍ ଆସୁଛି ଦେଖ। ମଟନ ଆମର ରେଡ଼ି ହେଇଗଲା। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କେମିତି ନାହିଁ ଆପଣ ସେୟାର କରନ୍ତୁ, ଆଉ ପୋଷ୍ଟ ବି କରନ୍ତୁ। ମଟନ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଗୋଟେ ଛୋଟ ପିସ୍ ବଟର ଛାଡ଼ିଦେବେ, ଏଥିରେ ସେଇଟା ଅଟୋମେଟିକ୍ ମେଲ୍ଟ ହୋଇଯିବ। ମେଲ୍ଟ ହୋଇଗଲା ପରେ ଆପଣ ମିକ୍ସ କରିକି ଖାଇବେ, ତା'ର ଟେଷ୍ଟ କେମିତି ହେଇଛି ମୋତେ ସିଓର ମେସେଜ କରିବେ, ଆଉ ସେୟାର କରିବେ, ଆଉ ଲାଇକ୍ ବି କରିବେ।